ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାହାଗିରି ବା ପଥ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ଓ ଏନ୍ଏସିର ମିଳିତ ସହଯୋଗରେ ହୋଇଥିବା ବେଳେ କାମାକ୍ଷାନଗରର ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ଏହି ପଥ ଉତ୍ସବରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ତେବେ ସକାଳ 7ରୁ ଏହି ଉତ୍ସବ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଗୀତ, ନାଚ, କ୍ରୀଡ଼ା ସହ ବିଭିନ୍ନ କଳା ସଂସ୍କୃତିର ପ୍ରଦର୍ଶନ ଦେଖିବା ପାଇଁ ହନୁମାନ ବଜାରଠାରୁ ଜଗନ୍ନାଥ ବଜାର ପର୍ଯ୍ୟନ୍ତ ସହରବାସୀଙ୍କ ମଧ୍ୟରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସମେତ ସ୍ଥାନୀୟ ବିଡିଓ, ତହସିଲଦାର, ଏନ୍ଏସି ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷଙ୍କ ସହ ହାସ୍ୟ ଅଭିନେତା ଓ ଅଭିନେତ୍ରୀ ଉପସ୍ଥିତ ରହି ଉପସ୍ଥିତ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ସେହିପରି କାମାକ୍ଷାନଗରରେ ପ୍ରଥମ ଥର ଏହି ଉତ୍ସବ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ପଥ ଉତ୍ସବ ନୂଆ ନୂଆ ପ୍ରତିଭାଙ୍କୁ ସାମ୍ନାକୁ ଆଣିବ ବୋଲି ବୁଦ୍ଧିଜୀବୀମାନେ ଆଶା ରଖିଛନ୍ତି। ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ବହୁତ ଅତି ସରସୁନ୍ଦର କରିଛନ୍ତି। ଏ କାମାକ୍ଷାନଗରର ଗର୍ବ ଗୌରବ। ଆଜି ଭୁବନେଶ୍ୱର ସହିତ କାମାକ୍ଷାନଗର ତୁଳନା ହୋଇଛି ଏହି ରାହାଗିରି କାର୍ଯ୍ୟକ୍ରମ, ଯେଉଁଟା କାମାକ୍ଷାନଗରରେ ଗଣପର୍ବ ଦଶହରା ପର୍ବ ଭଳି ଆଜି ରାହାଗିରି ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି କାମାକ୍ଷାନଗରରେ। ତେଣୁ ଏଥିରେ ସମସ୍ତେ ସହଯୋଗ କରିଛନ୍ତି। କେବେ ହେଲେ ଏଇଭଳି ଭାବନା ଲୋକମାନଙ୍କ ମନରେ ନଥିଲା ଯେ କାମାକ୍ଷାନଗର ଗୋଟେ ରାହାଗିରି ଉତ୍ସବ ପାଳନ ହେବ, ତାହା ଆଜି ଅତି ଧୁମଧାମରେ ପାଳନ କରୁଛନ୍ତି। ତେଣୁ କାମାକ୍ଷାବାସୀ ଏବଂ ସହରବାସୀଙ୍କୁ ବିଶେଷ କରି ଧନ୍ୟବାଦ ଦେବି ଏବଂ ଜିଲ୍ଲା ପ୍ରଶାସନ ଏବଂ କାମାକ୍ଷାନଗର ଏନ୍ଏସି ସମସ୍ତ କର୍ମଚାରୀ ଯିଏ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ବହୁତ ବଢ଼ିଆ ପ୍ରୋଗ୍ରାମ ଆରମ୍ଭ ହୋଇଛି କାମାକ୍ଷାନଗରରେ। କାମାକ୍ଷାନଗର ପାଇଁ ଏଇଟା ଗୋଟେ ଶୁଭ ଜିନିଷ, ଶୁଭ ସଂକେତ। ଏତେ ସୁନ୍ଦର ପ୍ରୋଗ୍ରାମ, ଏତେ ସୁନ୍ଦର କାର୍ଯ୍ୟକ୍ରମ କେବେ ହେଇନଥିଲା। ସୁନ୍ଦର କାର୍ଯ୍ୟକ୍ରମ ହେଲା। ସର୍ବପ୍ରଥମେ ଏ କାର୍ଯ୍ୟକ୍ରମ ଯେଉଁମାନେ ଆକୁ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବି। ଏଭଳି କାର୍ଯ୍ୟକ୍ରମ ଆଗକୁ ହେବା ଦରକାର। ବହୁତ ଲୋକ ଏଥିରେ ମାନେ ସୁଯୋଗ ପାଇଛନ୍ତି, ବହୁତ ପିଲାମାନେ ସୁଯୋଗ ପାଇଛନ୍ତି। ଏତେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କାମାକ୍ଷାନଗର ଜନସାଧାରଣଙ୍କୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ ଏମିତି ଗୋଟେ ଉତ୍ସାହ ଆଜି ଯେଉଁ ଭଳିଆ ଆମମାନଙ୍କ ପାଖରେ ପହଞ୍ଚିଛି, ଆମେ ଆଜି ଦେଖିକି ବହୁତ ପ୍ରକାର ଉଦ୍ବେଗ, ଉତ୍ସାହ ଭରପୁର ରହିଯାଇଛି। ଆଜିର ଯେଉଁ ରାହାଗିରି programme, really it is a very innovative one. It gives exposure to the students, to the parents and to the teachers and community as well. And the program is organized in a well manner as it is desired. Programme ଭଲ ଲାଗୁଛି। ଆଉ ଥରେ ପ୍ରୋଗ୍ରାମ ହେଲେ ଆସିବ? ହଁ, ମୁଁ ଆଉଥରେ ପ୍ରୋଗ୍ରାମରେ ଆସିବାକୁ ଚାହୁଁଛି। ସ୍କୁଲରେ ପଢ଼େ। ଆଜି ରାହାଗିରି ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ଡ୍ୟାନ୍ସ କରିଥିଲି ଓ ଓଡ଼ିଶୀର ଡ୍ୟାନ୍ସ କଲି। ଆମେ ପ୍ରଥମ ଥର ପାଇଁ ରାହାଗିରି ଉତ୍ସବ କ'ଣ ପାଳନ କଲୁ। ଆଗରୁ ଶୁଣୁଥିଲୁ ବଡ଼ ବଡ଼ ସିଟିରେ ହୁଏ ବୋଲି, କିନ୍ତୁ ତାଠୁ ବହୁତ ଗୁଣରୁ ଅଧିକ ଆମର ଜନସାଧାରଣ, ପ୍ରଶାସନ, ଆମର ସାମ୍ବାଦିକ ଭାଇ ଭଉଣୀମାନେ, ଆମର ସମସ୍ତଙ୍କର ସହଯୋଗ ଥିଲା। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏତେ ମାତ୍ରାରେ ଖୁସି ଆଉ ଆନନ୍ଦିତ ଏବେ ସହଯୋଗ କରି ଆମେ କଳ୍ପନା ବାହାରେ ଥିଲା। କାମାକ୍ଷାନଗର ପ୍ରଶାସନ ଆଉ କାମାକ୍ଷାନଗର ଏନ୍ଏସି ର ମିଳିତ ଉଦ୍ୟମରେ ତ ମାନେ କହିବାକୁ ମଧ୍ୟ ଇଏ ଲାଗୁଛି ଯେ କାମାକ୍ଷାନଗରରେ ଗୋଟେ ଯେମିତି ଗଣପର୍ବ ଦଶହରା, ତାଠୁ ମଧ୍ୟ ବଢ଼ିଆ ଉତ୍ସବ ଗୋଟେ ପାଳନ କରାଗଲା ଆମ କାମାକ୍ଷାନଗରରେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।